ଆପଣ ଯଦି ଓଡ଼ିଆ କହିବା, ଲେଖିବା ଏତିକି ଜାଣିଛନ୍ତି, ତାହେଲେ ଆପଣମାନଙ୍କ ପାଇଁକି ଗୋଟେ ବଢ଼ିଆ ଟ୍ରାନ୍ସଲେସନ୍ ଜବ୍ ମୁଁ ଆଣିକି ଆସିଯାଇଛି। ଯଦି ଆପଣମାନେ ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ଗୋଟେ ଲଙ୍ଗ୍ ଭିଡ଼ିଓ ଟ୍ୟାଗ୍ କରିଦେଇଛି, ସେଇଠିରେ କ୍ଲିକ୍ କରିକି ଦେଖିପାରିବେ। ଆଉ ଯଦି ଇନଷ୍ଟାଗ୍ରାମରେ ଏଇ ରିଲ୍ଟା ଦେଖୁଛନ୍ତି, ତାହେଲେ ୟୁଟ୍ୟୁବକୁ ଆସିଯାଆନ୍ତୁ। ୟୁଟ୍ୟୁବରେ ଏପିକ୍ କାର୍ଡ଼ ସର୍ଚ୍ଚ କଲେ ଆପଣମାନଙ୍କୁ ସେଇ ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ମିଳିଯାଇପାରିବ। ତା ଛଡ଼ା ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ୱାର୍କ ଫ୍ରମ୍ ହୋମ୍, ଯେଉଁଟାକି ଆପଣମାନେ ପାର୍ଟ ଟାଇମ୍ କରିପାରିବେ, ଫୁଲ୍ ଟାଇମ୍ କରିପାରିବେ, ସ୍ପେଶାଲି ହାଉସ୍ ୱାଇଫ୍ ଆଉ ଷ୍ଟୁଡେଣ୍ଟ ଆଉ ଫ୍ରେସର୍, ଯେଉଁମାନଙ୍କର କିଛି ଏକ୍ସପେରିଏନ୍ସ ନାହିଁ, ସେଇମାନଙ୍କ ପାଇଁକି ବହୁତ ସାରା ଜବ୍ ଗୁଡ଼ିକ ଆପଣମାନଙ୍କ ପାଇଁକି ଆଭେଲେବୁଲ୍ ହେଇଯିବ। ତ ଯଦି କୌଣସି ଜବ୍ ଆପ୍ଲାଏ କରିବାରେ କିମ୍ବା ରିଜ୍ୟୁମ୍ ବନେଇବାରେ କିଛି ବି ଆପଣମାନେ ଅସୁବିଧା ଫେସ୍ କରୁଛନ୍ତି, ୟୁଟ୍ୟୁବ୍ର କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁକି ଓପନ୍ ଅଛି। ନିହାତି ମୋତେ କମେଣ୍ଟରେ ଲେଖିକି ପଚାରନ୍ତୁ, ଆପଣମାନଙ୍କର ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି। ଏବେ ଚାଲନ୍ତୁ ଦେଖିବା ଆଜି ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ କ'ଣ ସବୁ ଦେଇଥିଲି। ତ ପ୍ରଥମେ ଆଜ୍ ୟୁଜୁଆଲ୍ ତାଙ୍କୁ ତଳ ଟିଫିନରେ ଦେଇଥିଲି ଉଷୁନା ଭାତ। ତା ସହିତ ଆଜି କରିଥିଲି ଭେଣ୍ଡି ଭଜା, କେବଳ ଜିରା ଆଉ ଶୁଖିଲା ଲଙ୍କା ପକାଇକି ପ୍ଲେନ୍ ଭେଣ୍ଡିକୁ ଭାଜିଥିଲି। ତା ସହିତ ମାଟି ଆଳୁ ଭଜା କରିଥିଲି। କେଜାଣି କାହିଁକି ମାର୍କେଟରେ ଏବେ ମାଟି ଆଳୁର ରେଟ୍ ବହୁତ ବେଶୀ ଅଛି। ତା ସହିତ ତାଙ୍କୁ ଦେଇଥିଲି ପାଚିଲା ଆମ୍ବ ଆଉ ପୋଟଳ ଆଳୁର ତରକାରୀ। ଏବେ ତ ହେଉଛି ପୋଟଳ ଆଉ ଆମ୍ବର ସିଜିନ୍, ତ ସେଇଗୁଡ଼ାକ ତ ଲଞ୍ଚ ବକ୍ସରେ ନିହାତି ରହିବ। ଆପଣମାନଙ୍କୁ ଆଜିର ଲଞ୍ଚ ବକ୍ସ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଜବ୍ ରିଲେଟେଡ଼୍ କୌଣସି କୋଶ୍ଚିନ୍ ଯଦି ଅଛି, କମେଣ୍ଟ ବକ୍ସରେ ନିହାତି ପଚାରିବେ। ଦେଖା ହେବ ପୁଣି ଥରେ ନୂଆ ଭିଡ଼ିଓରେ।